ପଞ୍ଚମ ପ୍ରକାଶନ ହିନ୍ଦୁକୁ କ'ଣ ବୋଲି ପ୍ରକାଶ କରନ୍ତି? ଜହନ ତାର ଏଗାର ପର୍ବ ପଚିଶ ପଦ ଲେଖାଯାଉଛି, ସେ କହୁଛନ୍ତି ଯୀଶୁ ତାଙ୍କୁ କହିଲେ ମୁଁ ପୁନରୁତ୍ଥାନ ଅଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ସେ କହୁଛନ୍ତି ମୁଁ ପୁନରୁତ୍ଥାନ ଅଜୀବନ, ଆଇ ଏମ୍ ଦ ରିଜରେକ୍ସନ ଆଣ୍ଡ ଲାଇଫ। ପ୍ରିୟ ଭାଇ ଭଉଣୀ ମାନେ, ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥମାଙ୍କୁ କହିକି ପଠାଉଛନ୍ତି, ମୁଁ ପୁନରୁତ୍ଥାନ ଅଜୀବନ। ମତେ ଟିକେ କୁହନ୍ତୁ, ଆମେ ଯୋଉ ଦେଶରେ ବାସ କରୁଛୁ, ଆମର ପ୍ରିୟ ଭାରତ ବର୍ଷ, ନିଜର ଦେଶରେ ଜଣେ ଲୋକକୁ କୁହନ୍ତୁ ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଯେ ଜୀବିତ ଅଛନ୍ତି। ଇଜ୍ ଦେର୍ ଏନିୱାନ୍? ଯୀଶୁଙ୍କ ଛଡା ଦ୍ୱିତୀୟ ବ୍ୟକ୍ତି କେହି ବି ନାହାନ୍ତି ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ତ ଏଇ ସମ୍ବାଦ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତୀୟ ମାନଙ୍କୁ ଦେବା ପାଇଁ ଚାହାନ୍ତି। ଭାରତୀୟ ସମସ୍ତ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷ ଯେତେ ଲୋକ ବାସ କରନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହାନ୍ତି ମୁଁ ପୁନରୁତ୍ଥାନ ଅଜୀବନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିବା ପରମେଶ୍ୱର। ଥମା ଆମ ଦେଶକୁ ଯୋଉ ପ୍ରଚାର କରିବାକୁ ଆସିଲେ, ଗୋଟେ ମୃତ ଈଶ୍ୱରଙ୍କ ପ୍ରଚାର କରିବାକୁ ଆସି ନାହାନ୍ତି, ଗୋଟେ ଜୀବିତ ଯୀଶୁଙ୍କର ପ୍ରଚାର କରିବା ପାଇଁ, ଯେ ପୁନରୁତ୍ଥାନ ଓ ଜୀବନ ଅଟନ୍ତି, ଏଇଟା କହିବା ପାଇଁ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରକାଶ କରନ୍ତି, ସେ ହେଉଛନ୍ତି ପୁନରୁତ୍ଥାନ ଅଜୀବନ। ଷଷ୍ଠରେ ସେ ଆପଣଙ୍କୁ ପ୍ରକାଶ କରନ୍ତି, ଜହନ ଚଉଦ ପର୍ବ ତାର ଛଅ ପଦ, ଯୀଶୁ ତାଙ୍କୁ କହିଲେ ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଇଟା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥମାଙ୍କୁ ହିଁ କହିଥିଲେ। କଣ ବୋଲି କହୁଛନ୍ତି ଥମାଙ୍କୁ? ମୁଁ ପଥ, ସତ୍ୟ, ଜୀବନ। କାରଣ ଭାରତରେ ଅନେକ ପଥ ବିଷୟରେ କୁହନ୍ତି, ତୁମେ ଏଇ ରାସ୍ତାରେ ଯାଅ ମୁକ୍ତି ପାଇବ, ସେଇ ରାସ୍ତାରେ ଯାଅ, ସେଇ ରାସ୍ତାରେ ଯାଅ, ଲୋକ ଦରାଣ୍ଡି ବୁଲୁଛନ୍ତି। କିନ୍ତୁ ଥମା ଆସି କହିଲେ ଯୀଶୁଙ୍କ ବିଷୟରେ, ମୁଁ ସେଇ ପଥ, ଯୀଶୁ ହେଉଛନ୍ତି ଗୋଟିଏ ପଥ, ଅନେକ ପଥ ନାହିଁ, ଯୀଶୁ ହେଉଛନ୍ତି ଗୋଟିଏ ପଥ। I am the way and the truth and the life. ଏଇ ଏଇ କଥା କହିକି ଥମାଙ୍କୁ ପକେଇଲେ, ହେଲେ ଏଇ କଥା ଯେତେବେଳେ କହିଲେ ସେଇଥିପାଇଁ ଥମାଙ୍କୁ ମାରିଲେ। କାହିଁକି? ସେମାନେ ଯାହାଙ୍କୁ ପ୍ରଚାର କରୁଛନ୍ତି, ଯାହାଙ୍କୁ ସେବା କରୁଛନ୍ତି, ସେ ଜୀବିତ ନୁହନ୍ତି। ଏମାନେ ଅନେକ ପଥ ବିଷୟରେ କୁହନ୍ତି, ଅନେକ ସତ୍ୟ ବିଷୟରେ କୁହନ୍ତି, ସେମାନେ ଜୀବନ ବିଷୟରେ କହିପାରିବେ ନାହିଁ। କେବଳ ଏତିକି କୁହନ୍ତି ଯେ ପରିଶେଷରେ ତୁମେ ପରମାତ୍ମାଙ୍କ ସହିତ ବିଲୀନ ହେଇଯିବ, ତୁମେ ମରୁଥିବ, ଜନ୍ମ ହଉଥିବ। ଏଇ କଥା ଆମ ଦେଶର ମୁନି ଋଷିମାନେ କହି ଆସୁଛନ୍ତି। ତ ଏଇ କଥା ଦ୍ୱାରା ଯେତେବେଳେ ଥମା ଆସି ସତ୍ୟତା ପ୍ରକାଶ କଲେ, କହିଲେ ଏଇ ସତ୍ୟତା ଯଦି ଆମ ଦେଶର ଲୋକ ଜାଣିବେ, ତାହେଲେ ସମସ୍ତେ ଯୀଶୁଙ୍କ ପଛରେ ଯିବେ, ତେଣୁ ଏହାକୁ ମାରିଦେବା। ପ୍ରିୟ ଭାଇ ଭଉଣୀ ମାନେ, ବ୍ୟକ୍ତିକୁ ମାରିପାରନ୍ତି, କିନ୍ତୁ ସତ୍ୟତାକୁ ମାରିପାରିବେ ନାହିଁ। ମିଛକୁ କୋଟି କୋଟି ଲୋକ ସତ ବୋଲି ମାନିଲେ ତା ସତ ହୁଏ ନାହିଁ, ଆଉ ସତକୁ କେହି ନ ମାନିଲେ ତା ମିଛ ହୁଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେହି ମାନନ୍ତୁ ବା ନ ମାନନ୍ତୁ, ସେ ସତ୍ୟ ଅଟନ୍ତି, ସେ ପଥ ଅଟନ୍ତି, ସେ ଜୀବନ ଅଟନ୍ତି। ଆଉ ସେ କହୁଛନ୍ତି ମୁଁ ପୁନରୁତ୍ଥାନ ଓ ଜୀବନ। ଏ ଦୁଇଟା ପ୍ରକାଶ ଆମର ଭାରତ ପାଇଁ ଯଥେଷ୍ଟ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ଯୀଶୁ ପ୍ରକାଶ କରନ୍ତି। ଭାରତୀୟମାନଙ୍କୁ ପ୍ରେମ କରୁଥିବାରୁ ଥମାଙ୍କୁ ପଠେଇଲେ। ଥମା ଆମେରିକା ଯାଇନାହାନ୍ତି, ଇଂଲଣ୍ଡ ଯାଇନାହାନ୍ତି, ଜାପାନ ଯାଇନାହାନ୍ତି, କୋରିଆ ଯାଇନାହାନ୍ତି, ବଡ଼ ବଡ଼ ଧନୀ ସମ୍ରାଟ ଦେଶକୁ ଯାଇନାହାନ୍ତି, ଯେହେତୁ ଭାରତର ମୁନି ଋଷିମାନେ ଯୁଗ ଯୁଗ ଧରି ସେମାନେ ଅପେକ୍ଷା କରିଥିଲେ, ଆମକୁ ମାର୍ଗ ଦେଖାଅ, ସତ୍ୟ କ'ଣ ଜଣାଅ, କେମିତି ଲୋକ ପୁନରୁତ୍ଥିତ ହବ, କେମିତି ଜୀବନ ପାଇବ, କେମିତି ଆତ୍ମା ରକ୍ଷା ପାଇବ, ଆମକୁ ଜଣାଅ, ଆମକୁ ପ୍ରପର ୱେ ଜଣାଅ, କୋଉ ମାର୍ଗରେ ଗଲେ ହେବ ଜଣାଅ ବୋଲି ସେମାନେ ଗୁହାରି କରୁଥିଲେ ଆମ ଦେଶର ମୁନି ଋଷିମାନେ ଯୁଗ ଯୁଗ ଧରିକରି, ଅନ୍ଧକାରରୁ ଆମକୁ ଆଲୋକ ମଧ୍ୟକୁ ନେଇଯାଅ। ଏଇ କଥା ସେମାନେ କହୁଥିବାରୁ ପ୍ରଭୁ ଯୀଶୁ ଏମାନଙ୍କର ଡାକରା ଶୁଣିଲେ, ଆଉ ଥମାଙ୍କୁ ପଠେଇଲେ, ଥମା ତୁମେ ଯାଅ, କାରଣ ସେଇ ଦେଶର ଲୋକମାନଙ୍କୁ ସତ୍ୟତା ଦରକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଧର୍ମ ପ୍ରଚାର କରୁନାହୁଁ, ଯୀଶୁଙ୍କୁ ପ୍ରଚାର କରୁଛୁ। ଯୀଶୁ ଯେ ଈଶ୍ୱର ଅଟନ୍ତି, ବାସ୍ତବ ଅଟନ୍ତି, ସତ୍ୟ ଅଟନ୍ତି, ଜୀବିତ ଅଟନ୍ତି, ଏକମାତ୍ର ଅଟନ୍ତି।